ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାର ବ୍ରହ୍ମପୁର ଲିଙ୍କକୁ ନେଇ ଗତ 5 ଦିନ ଧରି ତନାଘନା କରିଥିବା କ୍ରାଇମବ୍ରାଞ୍ଚ ଟିମ୍ ଆଜି ଫେରିଛନ୍ତି। ବିଭିନ୍ନ ଦିଗ ଉପରେ ତଥ୍ୟ ପ୍ରମାଣ ସଂଗ୍ରହ କରିବା ପରେ ଆଜି କଟକ ଫେରିଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ପୁଣି ଥରେ ବ୍ରହ୍ମପୁର ଆସିବେ ବୋଲି ସୂଚନାରୁ ଜଣାପଡ଼ିଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାର ଅଭିଯୁକ୍ତ ଗୋପାଳକୃଷ୍ଣ ଦାସଙ୍କ ଘର ବ୍ରହ୍ମପୁର ହୋଇଥିବାରୁ କ୍ରାଇମବ୍ରାଞ୍ଚ ଟିମ୍ ଗତ 31 ତାରିଖରେ ବ୍ରହ୍ମପୁରଠାରେ ପହଞ୍ଚିଥିଲେ। କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଏହି ଟିମ୍ ପ୍ରଥମେ ଜଳେଶ୍ୱର ଖଣ୍ଡି ସ୍ଥିତ ଗୋପାଳଙ୍କ ପୈତୃକ ଘରକୁ ଯାଇଥିଲା। ସେଠାରେ ପତ୍ନୀ ଜୟନ୍ତୀ ଦାସ, ବଡ଼ ଭାଇ ସତ୍ୟନାରାୟଣ ଦାସଙ୍କ ସମେତ ପରିବାରକୁ ପଚରାଉଚରା କରିଥିଲେ। ଅଧିକ ତଦନ୍ତ କରିବା ପାଇଁ ଗୋପାଳଙ୍କ ବଡ଼ ଭାଇ ସତ୍ୟନାରାୟଣଙ୍କୁ ଉଠାଇ ନେଇ ନିଜ ହେଫାଜତରେ ରଖିଥିଲେ। ବିଭିନ୍ନ ଦିଗ ଉପରେ ଜେରା କରିବା ପରେ ଗତ 3 ତାରିଖରେ ତାଙ୍କୁ ଛାଡ଼ି ଦେଇଥିଲେ। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ଶିଳ୍ପାଞ୍ଚଳ ପଞ୍ଚଶୀଳ ମାର୍ଗସ୍ଥିତ ଗୋପାଳଙ୍କ ଘରେ ଛାନଭିନ କରି ତାଙ୍କର ମାନସିକ ସ୍ଥିତିର ଚିକିତ୍ସା ସମ୍ପର୍କିତ ରିପୋର୍ଟ ଏବଂ ପ୍ରେସ୍କ୍ରିପସନ ସଂଗ୍ରହ କରିଥିଲେ। ଏନେଇ କ୍ରାଇମବ୍ରାଞ୍ଚ ଏମକେସିଜି ବଡ଼ ଡାକ୍ତରଖାନା ମାନସିକ ରୋଗ ବିଭାଗର ପ୍ରଫେସର ଚନ୍ଦ୍ରଶେଖର ତ୍ରିପାଠୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏପରିକି ଗୋପାଳଙ୍କୁ ବ୍ରହ୍ମପୁରରୁ ଔଷଧ ପଠାଯାଇଥିବା ନେଇ ପରିବାରବର୍ଗ କହିଥିବା ବେଳେ ଦୁଇଟି ଓଏସ୍ଆରଟିସି ବସ୍ଙ୍କ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ମଧ୍ୟ ଏ ଦିଗରେ ପଚରାଉଚରା କରିଥିଲେ। ସେହିପରି ଗୋପାଳଙ୍କ ପଡ଼ୋଶୀ ଓ ବନ୍ଧୁଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଥିଲେ। କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳଙ୍କ ପରିବାରର ଆର୍ଥିକ କାରବାର ଉପରେ ବି ଖୋଳତାଡ଼ କରିଥିଲେ। ଘଟଣାର ବିଭିନ୍ନ ଦିଗକୁ ଅନୁଧ୍ୟାନ ସହ ତଦନ୍ତ କରିବା ପରେ କ୍ରାଇମବ୍ରାଞ୍ଚ ଏହି ଟିମ୍ ଆଜି କଟକ ଫେରିଯାଇଛନ୍ତି। ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଡିଏସ୍ପି ଶ୍ରୀ ମିଶ୍ର କହନ୍ତି, ମାମଲାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଇ ପ୍ରମାଣ ସଂଗ୍ରହ କରାଯାଇଛି। ତାହା ମୁଖ୍ୟାଳୟକୁ ପ୍ରେରଣ କରାଯାଇଛି। ସେପଟର ତଥ୍ୟ ଓ ବ୍ରହ୍ମପୁରରୁ ମିଳିଥିବା ପ୍ରମାଣରୁ ଆଧାର ପରବର୍ତ୍ତୀ ପର୍ଯ୍ୟାୟ ତଦନ୍ତ କରାଯିବ। ମାମଲା ଯେଉଁ ଆଡ଼କୁ ଯିବ, ସେ ଅନୁସାରେ ପୁଣି ଥରେ ତଦନ୍ତ ହେବ। ଆବଶ୍ୟକ ସ୍ଥଳେ ଟିମ୍ ପୁଣି ଥରେ ବ୍ରହ୍ମପୁର ଆସିବ। ବର୍ତ୍ତମାନ ସୁଦ୍ଧା ହୋଇଥିବା ତଦନ୍ତ ସନ୍ତୋଷଜନକ ବୋଲି ସେ କହିଛନ୍ତି। ନମସ୍କାର।